ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବ୍ରକୋଲିର ଗୋଟେ ନୂଆ ରେସିପି ବନେଇବା, ଯେଉଁଟା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ବନେଇବାକୁ ସହଜ, ଦେଖିବାକୁ ମଧ୍ୟ ବହୁତ କଲରଫୁଲ୍। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ପସନ୍ଦ ଆସିବ। ଯେହେତୁ ବ୍ରକୋଲି, ପନିର, ଗାଜର ଏସବୁ ଆମ ଦେହ ପାଇଁ ବହୁତ ହିତକାରୀ ଆଉ କମ୍ ତେଲ ମସଲାରେ ବନେଇବା ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିଯିବ। ରୁଟି ସହିତ ବା ଅରୁଆ ଭାତ, ଫ୍ରାଏଡ଼୍ ରାଇସ୍, ଯେଉଁଥିରେ ଆପଣ ଚାହିଁବେ ଖାଇପାରିବେ। ଆସନ୍ତୁ ତା'ର ରେସିପି ତାହେଲେ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗାଜର, ବଡ଼ ସାଇଜ୍ ଗାଜର ଗୋଲ ଗୋଲ କାଟି ନେଇଛି ଚୋପା ଛଡ଼େଇ, ଆଉ ପନିର କିଛି ନେଇଛି, ଆଉ ବ୍ରକୋଲି, ପିଆଜ ଗୋଲ ଗୋଲ କରି କାଟିଛି, ଆଉ କ୍ୟାପ୍ସିକମ୍ ନେଇଛି। ଆମେ ଭେଜିଟେବୁଲ୍ସରେ ଏତିକି ନେବା। ବ୍ରକୋଲି ଟିକେ ଛୋଟ ଛୋଟ ସାଇଜ୍ରେ କାଟିବା, ବେଶୀ ବଡ଼ କାଟିବାନି। ଏଇଠି ମୁଁ ରସୁଣ କିଛି ନେଇଛି। ଦେଖନ୍ତୁ, ରସୁଣ ବହୁତ କରି ନେବା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ଏଇ ଯେଉଁ ଗାଜର ଆଉ ବ୍ରକୋଲି, ଆମେ ଆକୁ ଟିକେ ଷ୍ଟିମ୍ରେ ବସେଇଦେବା ଘୋଡ଼େଇକି। କରେଇରେ ପାଣି ଦେଇ କୌଣସି ଗୋଟେ ପ୍ଲେଟ୍ରେ ବା ଏମିତି ଷ୍ଟିମରରେ ବସେଇ ଟିକେ ଷ୍ଟିମ୍ ହାଫ୍ ବଏଲ୍ ଭଳିଆ, ହାଫ୍ ସିଝିଲା ଭଳିଆ ଷ୍ଟିମ୍ କରିନେବା, କାଢ଼ିଦେବା। ବର୍ତ୍ତମାନ କରେଇରେ ଅଏଲ୍ ଦେଇକିରି ଆମେ ବଟର୍ କିଛି ଆଡ଼୍ କରିବା। ଆପଣ ଚାହିଁଲେ ଖାଲି ବଟର୍ ବା ଖାଲି ଅଏଲ୍ରେ କରିପାରିବେ। ବଟର୍ରେ କଲେ ଆର ଏଇଟା ବହୁତ ବଢ଼ିଆ ଲାଗେ, ଫ୍ଲେଭରଫୁଲ୍ ରହିବ। ଟିକେ ପନିର ଗୁଡ଼ିକ ମୁଁ ଆଗ ସେକି ନେଉଛି। ବଟର୍ରେ ପନିରଟା ସେକିଦେଲେ ତା'ର ବାସ୍ନା ଗୋଟେ ଆସିବ। ଯେହେତୁ ଆମେ ବହୁତ କମ୍ ତେଲ ମସଲାରେ କରିବା, ଟିକେ ଧ୍ୟାନ ଦେଇ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଟିକେ ହାଲକେଇକିରି ଆମେ ଫ୍ରାଏ କରିନେବା। ବେଶୀ ଫ୍ରାଏ କଲେ କ'ଣ ହେବ ନା, ଟାଣ ହେଇଯିବ। ଏଇଠି ମୁଁ ରସୁଣ ଗୁଡ଼ା ଯେଉଁ କାଟି ରଖିଥିଲି, ତାକୁ ଆଉ କଞ୍ଚା ଲଙ୍କାକୁ ଦେଇଦେଲି। ବଟରରେ ରସୁଣଟା ଭାଜିଦେଲେ ତା'ର ବାସ୍ନା ଗୋଟେ ଅଲଗା ଆସିବ। ଆମେ କିଛି ଏଠି ଗୋଲମରିଚ ନେବା, ଦରଦରା ଗୋଲମରିଚ ପକାଇବା। ଏଇଠି ଗୋଲମରିଚଟା ମଧ୍ୟ ବାସ୍ନା କରିବ। ଆମର ଲଙ୍କା ପାଉଡ଼ର କିଛି ଦେବାନି, କଞ୍ଚା ଲଙ୍କା ଆଉ ଗୋଲମରିଚରେ ଯେତିକି ଆମର ରାଗଟା ହେବ। ଏଇଟା ଖାଇବାକୁ ସତରେ ବହୁତ ବଢ଼ିଆ ଲାଗେ। ଆଉ ବ୍ରକୋଲି ତ ଏମିତି ଆଣ୍ଟି ଅକ୍ସିଡାଣ୍ଟ ଆଉ ସବୁଥିରେ ଭରପୁର ନା, ବ୍ରକୋଲି ସଫିସିଏଣ୍ଟ ଖାଇବା କଥା। ଏଇଠି ପିଆଜ ଗୁଡ଼ିକ ମୁଁ ଦେଇଦେଲି। ଆମେ ରସୁଣଟା ଭାଜିଲା ବେଳେ ଫ୍ଲେମ୍ ଲୋ କରିବା, ପିଆଜ ପକାଇଲେ ଟିକିଏ ହାଇ କରିଦେବା। ବର୍ତ୍ତମାନ ଟିକେ ପିଆଜ ନରମ ଆସିଲେ ଆମେ କ୍ୟାପ୍ସିକମ୍ ଦେବା। ଆମେ ପୁରା ପୋଡ଼ ପୋଡ଼କିରି ଆକୁ ସବୁ କରିବାନି ବା ଭାଜିବାନି, ଯେଉଁ ସାଲୋ ଫ୍ରାଏ କହନ୍ତି, ସେମିତି କରିବା। ଏଇଟାକୁ ଆପଣ ରୁଟି, ଅରୁଆ ଭାତ ସବୁଥିରେ ଖାଇପାରିବେ। ବର୍ତ୍ତମାନ ଆମେ ଷ୍ଟିମ୍ କରି ରଖିଥିବା ଗାଜର ଗୁଡ଼ିକ ଆଗ ଦେବା। ଗାଜରଟା ଟିକେ ଟାଣ ନା, ବ୍ରକୋଲିଟା ସିଝି ଯାଇଛି ପୁରା, ସେ ଖୁବ୍ କମ୍ ସମୟରେ ହେଇଯିବ। ଆଗ ଗାଜର ଦେଇଦେବା। ଯାହାକୁ ଭୋକ ନ କରୁଥିବା, ଏ କଲରଫୁଲ୍ ଡିସ୍ ଦେଖିଲେ ବି ଭୋକ ଲାଗିବ। ଆଉ ପିଲାମାନେ ତ ଏମିତିରେ ପରିବା ଖାଇବାକୁ ପସନ୍ଦ କରନ୍ତିନି, ଏମିତି ଦେଖିଲେ ଏଇଟା ବି ବହୁତ ଭଲ ଲାଗେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ 2 ମିନିଟ୍ ଖଣ୍ଡେ ଆମେ ଗାଜରକୁ ଇଏ କଲା ପରେ, ଭାଜିଲା ପରେ ଆମେ ବ୍ରକୋଲି ଦେଇଦେବା। ଟିକେ ଯେହେତୁ ଆମ ଓଡ଼ିଆ ଘରେ ଅଣ ହଳଦିଆ ଖାଆନ୍ତିନି, ଟିକେ ହଳଦୀ ଆଡ଼୍ କରିବା। ଲୁଣ ମୁଁ ପକେଇନି ଏଯାଏଁ, ଲୁଣ ଏବେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ମିକ୍ସ କରି ନେବା। ଏଠି ପନିରଟା ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ରେଡ଼୍ କ୍ୟାପ୍ସିକମ୍ ବା ୟେଲୋ କ୍ୟାପ୍ସିକମ୍ ଥିବ, ଦେଇପାରିବେ। ଆପଣ ଏଠି ଫୁଲକୋବି ମଧ୍ୟ ଆଡ଼୍ କରିପାରିବେ। ଆମର ହେଇଗଲାଣି, ଏବେ ଧନିଆ ପତ୍ର ଦେଇଦେବା, ତାକୁ ଆଉ ଟିକେ ମିକ୍ସ କରି ନେବା। ଖୁବ୍ କମ୍ ସମୟରେ ହେଇଯିବ ଆଉ ଖାଇବାକୁ ଭାରି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣମାନେ ଥରେ ନିଶ୍ଚୟ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ବ୍ରକୋଲିର ଏଇ ସୁନ୍ଦର ରେସିପିଟି। ଆକୁ ବାଢ଼ି ନେବା। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ଏ ପ୍ଲେଟ୍ ଦେଖୁ ଦେଖୁ ନ ଖାଇବା ଲୋକକୁ ଭୋକ ଲାଗିବ ଆଉ ବାସ୍ନା ବି ବହୁତ ସତେଜ। ଯେହେତୁ ବଟର୍ ଟିକେ ପଡ଼ିଛି, ବହୁତ ବାସ୍ନା ହେଉଛି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।